ପିଲାମାନେ, ଆଜି ଆମେ ବିଜ୍ଞାନ ଉପରେ ଗୋଟିଏ ନୂଆ ଜିନିଷ, କିଛି ଜିନିଷ ତୁମକୁ ମୁଁ କହିବି। ଆମେ ଯାହା ଦେଖୁଛେ, ଆଚ୍ଛା, ତୁମକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ତମେ ରାସ୍ତାରେ ଗଲାବେଳେ ବା ଟ୍ୟୁସନ୍ରୁ ଫେରିଲା ବେଳେ, ଖେଳ ପଡ଼ିଆକୁ ଗଲାବେଳେ କ'ଣ କ'ଣ ସବୁ ରାସ୍ତାରେ ଦେଖୁଛ? ତମ ଚାରିପଟ ଯାକ କ'ଣ ଦେଖୁଛ? ବହୁତ କିଛି ଜିନିଷ ଦେଖୁଥିବ, ହଁ କି ନାହିଁ? ପାହାଡ଼, ପର୍ବତ, ଗଛ, ଲତା, ପକ୍ଷୀ, ମଣିଷ, ଗାଈ, ଗୋରୁ, ଛେଳି, ମେଣ୍ଢା, ପିମ୍ପୁଡ଼ି, ଶୁଖିଲା ପତ୍ର, ଡାଳ, ଏମିତି ଅନେକ କିଛି ଦେଖୁଛ, ହଁ କି ନାହିଁ? ସେଇମାନଙ୍କୁ ଯାହା ଆମେ ଦେଖୁଛେ, ଆଚ୍ଛା, ରାସ୍ତାରୁ ସେଇମାନଙ୍କୁ ଆମେ କ'ଣ କହିବା? ଆଉ ରାସ୍ତାରୁ ଫେରିକି ଘରେ ଆସିଲା ପରେ ଘର ଭିତରେ ବି ଅନେକ ଜିନିଷ ଆମେ ଦେଖୁଛେ। ଘର ଭିତରେ ଆମେ ଯାହା ଯାହା ଦେଖୁଛେ, ତାକୁ କ'ଣ କହିବା? ଏଇସବୁକୁ ନେଇକି ଆମେ ଆଜି ବିଜ୍ଞାନ ବହିରୁ କିଛି ଶବ୍ଦ ତୁମକୁ ତା ଦେହରେ ମିଶେଇକିରି କହିବି, ଯାହା ନା ତାକୁ ପ୍ରାକୃତିକ ଆଉ କୃତ୍ରିମ ବୋଲି କହିବା। କ'ଣ ପ୍ରାକୃତିକ ଆଉ କ'ଣ କୃତ୍ରିମ, ଏ ବିଷୟରେ ଆମେ କିଛି ବି ଜାଣିନେ, ହେଲା କି ନାହିଁ? ଆଚ୍ଛା, ଦେଖ, ତମକୁ ଗୋଟେ ଜିନିଷ କହୁଛି। ଆମେ ରାସ୍ତାରେ ବହୁତ ଜିନିଷ ଦେଖୁଛେ କି ଖେଳ ପଡ଼ିଆକୁ ଗଲାବେଳେ ଗଛ, ଲତା, ଆକାଶରେ ଉଡ଼ୁଥିବା ପକ୍ଷୀ, କୁକୁଡ଼ା ଚାଲିଯିବା, ସାପଟିଏ ଚାଲିଯିବା, ବାଘ, ଜଙ୍ଗଲରେ ବି ବାଘ, ସିଂହ ଏସବୁ ଅଛନ୍ତି, ରାସ୍ତାରେ କୁକୁର, ବିଲେଇ, ଏସବୁ ଆମେ ଦେଖିପାରୁଛେ। ଏଇ ଯେତେ ସବୁ ପ୍ରାଣୀ ବା ଗଛଲତା, ପାହାଡ଼, ପର୍ବତ, ସବୁକୁ ଆମେ କହିବା ପ୍ରାକୃତିକ। କାହିଁକି ନା ତାକୁ ମଣିଷ କେବେ ତିଆରି କରିନି। ଆଉ ଆମେ ଘରେ ଯେଉଁ ଜିନିଷ ଆମେ ଦେଖୁଛେ, ଘରେ ବସିଥିବା ଭିତରେ ବା ଶୋଇଥିବା ଭିତରେ ଆମେ ଯାହା ବ୍ୟବହାର କରୁଛେ, ଚାଲୁଥିବା, ବୁଲୁଥିବା, ଖାଇବା, ପିଇବା, ସବୁଥିରେ ଆମେ ଯାହା ବ୍ୟବହାର କରୁଛେ, ତାକୁ କହିବା କୃତ୍ରିମ। କାହିଁକି ନା ତାକୁ ମଣିଷ ତିଆରି କରିଛି। ଆଜି ତୁମକୁ କେତେ ଗୁଡ଼ିଏ ଉଦାହରଣ ମୁଁ ଦେଖାଉଛି। ଦେଖ ଏଠି, ଏଇଟା କ'ଣ ନା ଏଇଟା ଗୋଟେ ବ୍ୟାଟ୍। ଏଇ ମଶା ବ୍ୟାଟ୍ରେ, ମଶା ମରା ବ୍ୟାଟ୍ରେ ଆମେ କ'ଣ କରୁଛେ ନା ମଶା ଆମେ ମାରି ଦେଉଛେ। ଆମେ ତାକୁ ମଶା ମାରିବା ପାଇଁ ତିଆରି କରିଛେ, ହେଲା? ତାପରେ ଏଇଟା କ'ଣ? ଗୋଟେ ଡବା। ଏଇ ଡବାରେ ଆମେ କ'ଣ କରୁଛେ ନା ଏଥିରୁ ଆମେ କିଛି ଜିନିଷ ରଖୁଛେ ବା କିଛି ଜିନିଷ ଏଇଟା ଥୋଇବା ପାଇଁ ମଣିଷ ଏକୁ ସବୁ ତିଆରି କରିଛି, ହଁ କି ନାହିଁ? ଏଇଟା ଗୋଟିଏ ଥର୍ମୋଫ୍ଲାସ୍କ, ହେଲା? ଘରେ ଆମେ ବ୍ୟବହାର କରୁଛେ। ଏଇଠି ଗୋଟେ ଲେଖିବା ପାଇଁ ଡାଏରୀ ଆଉ ଚଷମା ରଖିବା ପାଇଁ। ମୁଁ ଏଇଠି ଚଷମା ପିନ୍ଧିଛି। ଏଇ ଚଷମାରୁ ରଖିବା, ଚଷମାକୁ ରଖିବା ପାଇଁ ଏଇଟା ହେଉଛି ଗୋଟେ ଖୋଳ। ସମୟ ଦେଖିବା ପାଇଁ ଆମେ ବା ଆମରି ଭିତରୁ ଜଣେ କେହି ଘଣ୍ଟା ତିଆରି କରିଛନ୍ତି, ହଁ କି ନା? ଜଣେ ବୈଜ୍ଞାନିକ ଘଣ୍ଟା ତିଆରି କରିଛନ୍ତି। ସବୁ ସେଇ ମଣିଷ ତିଆରି କରୁଛି। ପିଇବା ପାଇଁ ଆମେ ବ୍ୟବହାର କରୁଛେ ଗ୍ଲାସ୍। ଆମେ ତାକୁ ଏଥିରେ ପାଣି ବି ପିଉଛେ, କ୍ଷୀର ପିଉଛେ। ରେଡ଼ିଓ ଦେଖ, ଆମର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏକୁ ମଧ୍ୟ ମଣିଷ ଆମେ ତିଆରି କରିଛୁ। ଆଚ୍ଛା, କିନ୍ତୁ ଦେଖ, ଏଇଟା ଗୋଟିଏ ବେଲ। ଗଛରୁ ପଡ଼ିଥିବା ଜିନିଷ ବା ଗଛରୁ ତୋଳିକି ଆଣ। ଏଇଟା ହେଲା ଗୋଟିଏ ଫଳ, ଯେଉଁଟାକି ଆମେ ତାକୁ ସରବତ କରି ଖାଉଛେ। କିନ୍ତୁ ଏଇଟା ଆମେ କିଏ ତିଆରି କରିଛେ କି? ନା, ଏଇଟା ଆମେ କେହି ତିଆରି କରିନୁ। ଏକୁ ଭଗବାନ ଆଗରୁ ସୃଷ୍ଟି କରିଛନ୍ତି ବା ଆଗରୁ ତିଆରି ହେଇକି ଯେ ଅଛି, ତାକୁ କହିବା ଆମେ ପ୍ରାକୃତିକ। କିନ୍ତୁ ଏଇ ମଶା ବ୍ୟାଟ୍, ରେଡ଼ିଓ, ଯାହା ସବୁ ତୁମକୁ ମୁଁ ଦେଖେଇଲି, ୟା ପୂର୍ବରୁ ଯେତେ ସବୁ ଜିନିଷ ଦେଖେଇଲି, ତାକୁ ସବୁ ଆମେ ତିଆରି କରିଛେ, ଆମରି ଭଳିଆ କିଛି ଲୋକ ତିଆରି କରିଛନ୍ତି, ତାକୁ କହିବା ଆମେ କୃତ୍ରିମ। କିନ୍ତୁ ବେଲ, ଲେମ୍ବୁ, ହେଲା, ଏଇ ବେଲ ହଉ, ଲେମ୍ବୁ ହଉ, ଏସବୁ ଗଛର ଗୋଟେ ଗୋଟେ ଫଳ। ଆଉ ଏଇ ଗଛ ଏଇଠି ଦେଖୁଛ, ତା ସହିତ ଫୁଲ, ହେଲା, ଏଇସବୁ ହେଲା ପ୍ରାକୃତିକ ଜିନିଷ। କାହିଁକି ନା ଏକୁ ସବୁ ଆଗରୁ ତିଆରି ହେଇକି ଅଛି। ତମ ପାଇଁ ମୁଁ ଆଉ କିଛି ଜିନିଷ ଆଣିଛି। ଦେଖ, ଗଛରୁ, ଧାନ ଗଛରୁ ଫଳିଥିବା ଧାନ ଶସ୍ୟ, ଏକୁ ମଧ୍ୟ ହେଲା ପ୍ରାକୃତିକ। ବୁଝିହେଲା? ଧାନରୁ ଆମେ ତାକୁ ପୁଣି ତିଆରି କରିଛେ କ'ଣ ନା ଖାଇବା ପାଇଁ ଚାଉଳ ତିଆରି କରିଛେ। ହେଲା, ଏକୁ ଆମେ ତିଆରି କରିଛେ। ଧାନ ଦେହରୁ ଆମେ ଚାଉଳଟା ତିଆରି କରୁଛେ। ଏକୁ କିଛି କିଛି କେହି କୃତ୍ରିମ ବୋଲି ମଧ୍ୟ କହିପାରନ୍ତି, କିନ୍ତୁ ଏ ବି ପ୍ରାକୃତିକରେ ଯିବ ଧାନ ଚାଉଳ। ଗହମ ଆମେ ଖାଉଛେ ରୁଟି, ଗହମଟା ହେଲା ପ୍ରାକୃତିକ। କିନ୍ତୁ ଗହମକୁ ଚକିରେ ପେଶି ଆମେ ଯେଉଁ ତିଆରି କରୁଛେ ଅଟା, ଏ ଅଟା ହେଲା କୃତ୍ରିମ। ହେଲା, ଗହମଟା ହେଲା ପ୍ରାକୃତିକ। ଏଇଭଳି ଆମେ ଆହୁରି ଅଧିକା କିଛି ଜିନିଷ ଆମେ ଜାଣିଛେ। ଯେତେ ସବୁ ଜିନିଷ ମୁଁ କହିଲି ତମକୁ, ତମେ ନିଜେ ଘରେ ଏଇ ପ୍ରାକୃତିକ ଆଉ କୃତ୍ରିମ, ତମର ବିଜ୍ଞାନ ସପ୍ତମ ପାଠର ପ୍ରଥମ ଅଧ୍ୟାୟ ଅଛି ଯେଉଁ ବିଜ୍ଞାନ ପାଇଁ ସପ୍ତମ ପାଠରେ ଯେଉଁ ଅଛି ପ୍ରାକୃତିକ ଆଉ କୃତ୍ରିମ, ତାକୁ ଭଲ ଭାବରେ ପଢ଼ିଲେ, ଚିତ୍ର ଦେଖିଲେ, ଚିତ୍ର ଦେହରୁ ବାଛିକିରି ଏଇଭଳି ଯାହାକୁ ମଣିଷ ତିଆରି କରିଛି, ତାକୁ ମଣିଷ ତିଆରି କରିଛି ଆଉ କେଉଁ ପଟେ ମଣିଷ ତିଆରି କରିନାହିଁ, ଏମିତି ଦୁଇ ଭାଗ କରିକି ରଖିବ। ତାକୁ ତଳକୁ ତଳେ ଲେଖିବ ମଣିଷ ଯେଉଁଟା ତିଆରି କରିଛି। ମୁଁ ଯାହା ତୁମକୁ ଘରେ ବ୍ୟବହୃତ ଜିନିଷ ସବୁ ମଣିଷ ତିଆରି କରିଛି, ମଣିଷ ତିଆରି କରିନାହିଁ ଯେଉଁଟା, ତାକୁ ଗୋଟେ ସାଇଡ଼ରେ ଲେଖିବ। ନଦୀ, ପକ୍ଷୀ, ପାହାଡ଼, ପର୍ବତ, ମାଟି ହେଲା, ଆଉ ପାଣି, ଝରଣା, ଏସବୁ ପ୍ରାକୃତିକ। ଏପଟେ ମଧ୍ୟ ପ୍ରାକୃତିକ ଆଉ କୃତ୍ରିମ। ଏଇଭଳି ଆମେ କ'ଣ କରିବା ନା ଖାତାରେ ଦୁଇ ଭାଗ କରିକି ଲେଖିବା। ପ୍ରାକୃତିକ ପଦାର୍ଥ ମୁଁ ଯାହା ଯାହା କହିଲି, ତୁମେ ଆହୁରି ଅନେକ କିଛି ପ୍ରାକୃତିକ ପଦାର୍ଥ ନିଜେ ଜାଣିବ। ଛେଳି, ମେଣ୍ଢା, ଯେତେ ସବୁ ପ୍ରାଣୀ ଉପରେ ଅଛନ୍ତି, ତାଙ୍କୁ ସବୁ ତଳକୁ ତଳ ଏଇଭଳି ଲେଖିବ। କୃତ୍ରିମ ପଦାର୍ଥ ମଧ୍ୟ ତଳକୁ ତଳ ଏଇଭଳି ଲେଖିବ, ହଁ କି ନାହିଁ? ଏକୁ ଏଇଭଳି ହେଲେ ଆମେ ପ୍ରାକୃତିକ କୃତ୍ରିମ ଉପରେ ଆହୁରି ଅଧିକ କିଛି ନିଜେ ନିଜେ ଜାଣିପାରିବା। ତୁମ ବହିର ଅଭ୍ୟାସ ପାଠ କିଛି ନାହିଁ। ଆମେ ଏହାକୁ ଭଲ ଭାବରେ ବୁଝିଗଲେ ଅଭ୍ୟାସ ପାଠ ବି ସହଜରେ କରିପାରିବା। ହେଲା କି? ଏଇସବୁ ଆଜି ତୁମକୁ ଏଇ ପ୍ରାକୃତିକ କୃତ୍ରିମ ଉପରେ ଗୋଟିଏ ଛୋଟିଆ ପାଠ ବା ଛୋଟିଆ ଶିକ୍ଷଣ କାର୍ଯ୍ୟ ଦେବି। ହେଲା, ତୁମମାନେ ଘରେ ମନ ଦେଇକରି ସେଇ ପ୍ରାକୃତିକ ଯେଉଁ ବିଷୟବସ୍ତୁଟି ତୁମର ଅଛି ସପ୍ତମ ପାଠର, ତାକୁ ଆଉ ଟିକେ ମନ ଦେଇକି ପଢ଼ିବ। ଏଇଭଳି ଅନେକ ଜିନିଷ ତୁମେ ନିଜେ ନିଜେ ମଧ୍ୟ ତୁମ ଘର ଭିତରେ ଦେଖିବ, ଯେଉଁଗୁଡ଼ିକ ତୁମକୁ ସେ ଯେଉଁ ଧାଡ଼ିରେ ଯାହା ରହିବା କଥା, ଏଇଭଳି ପ୍ରାକୃତିକ କୃତ୍ରିମ ଯେମିତି କାର୍ଡ଼ବୋର୍ଡ଼ରେ ଦେଖେଇଲି, ଏଇଭଳି ସଜେଇକି ଲେଖିବ। ଆଉ କିଛି ଜିନିଷ ଜାଣିପାରିବ ଆଉ ତା'ର ଅଭ୍ୟାସ ପାଠ ମଧ୍ୟ କରିବ। ତାର ଚିତ୍ର ପ୍ରାକୃତିକ କୃତ୍ରିମ ଏଇଭଳି କରି ଫାଙ୍କା ପଟେ ମଧ୍ୟ ପ୍ରାକୃତିକ ଜାଗାରେ ଗୋଟିଏ ମାଛ ଚିତ୍ର ଆଉ ନଦୀ ଚିତ୍ର, ଜାଣିବା ଯେ ଆମେ ଏକୁ ପ୍ରାକୃତିକ। କୃତ୍ରିମ ଜାଗାରେ ମଧ୍ୟ କରିବ, ଗ୍ଲାସ୍ ଚିତ୍ର କରିଦେବ। ଆମେ ତା ଉପରେ ଅଧିକ କିଛି ଜ୍ଞାନ ହାସଲ କରିପାରିବା। ହେଲା କି ନାହିଁ? ଆଉ ଆଜି ଏତିକିରେ ଏଇ ପାଠଟି ମୁଁ ଶେଷ କଲି। ରହୁଛି, ଠିକ୍ ଅଛି।